राजधानी रे भारतीय जनता पार्टी महिला मोर्चार विक्षोभ एवं राली करा जाई छी। राज्य रे महिला असुरक्षित रहितबा अभियोग करी यार प्रतिवाद रे एक विराट शोभायात्रा आयोजन करा जाई छी। शोभायात्रा नवीन निवास अभिमुखे जाउथवा बळे शिशु भवन छक रे पुलिस ताकु अटकाई छी। आपण देखु छथि यार लाइव चित्र। शोभायात्रा रे दलर तुंग नेत्री शामिल होई छथि। आपण देखु छथि एहु चित्र चूड़ी सांगरे नै कि आसी छथि। आप देखिपन दलर वरिष्ठ नेत्री दलर बीजेपी महिला मोर्चा सभानेत्री प्रभाती पीड़ा ठू आरंभ कर अभिनेत्री महाश्वेता एवं पश्चिम बंग रु अभिनेत्री रूपा गांगुली अत्याचार बढ़ी गला जो जगह बेबिने कहतु इतिश्री कहतु कुंदुर घटना कहतु आज एवं कंधमाल अष्टम श्रेणी झीर घटना कहतु एत दर्दनाक एत कष्ट से जीवन किए हारी जाय मिलूनी न्याय मांगे आम समग्र महिला जाति महिला मोर्चा आज पदकेप ना जा राज्य सरकार को प्रश्न पचारूँ के मिल न्याय मिल और के जो सब अत्याचार अन्याय हो तार रक्षा केत प्रतिवाद के आगू को प्रतिवाद निश्चित रूप से जदि आज ये पहुंची आगू निश्चित रूप से जीव धन्यवाद। ये अन्याय चली राज्य में सब के महिला विरोधी थे ओडिशा इतिहास रे ये होची यही सरकार प्रत्येक दिन छह छह जन झील बलात्कार होती बेबीरा को सात वर्ष पर भी न्याय मिल पारे दिन गोटे बेबीरा आज सब प्रकार सहज बेबीरा को न्याय पाए आज देखा दीछु। महाशोता मैडम कौन कहे आप प्रतिवाद महाशोता मैडम प्रतिवाद विषय कौन कहे आज्ञा ये प्रतिभा बहुत रेल चली सारा ओडिशा आम छुड़ी संग्रह कराई विभिन्न न्याय विभिन्न को हत्या कराई अत्याचार कराई किय मिलनी आम राज्य सरकार पाखे नवेदन तुम्हें चौड़ी भेटी कर सुरक्षा दिंतु सत्य राज्य सरकार न शुणा कौन करेंगे आज्ञा ये युद्ध जारी रुद्ध जारी रे बंद युद्ध जारी रहिबो। महाश्वेता राय अभिनेत्री तथा बीजेपी नेत्री मध्य सामिल होती आंदोलन में आप देख पारुछंती सारा राज्य चूड़ी संग्रह करी आनिछंती सरकार को प्रतिवाद जनवा पाई बीजेपी महिला मोर्चार कर्मी माने हजार हजार संख्यार महिला मोर्चार कर्मी सामिल होती किंतु पुलिस से बाट को ओगाड़ी नवीन निवास को नवीन निवास घेराव पाई से जाते तई समय पुलिस बाटे अटकई आप देख पारुछंती होउछि दृश्य दलर समस्त वरिष्ठ नेत्री सामिल होती विराट शोभायात्रा रे तो महिला मानंकु नै कि विगत दिन गुड़िक जो भाई भाव में अनेक घटना सामना को आसी एवं निकट रे जो भाई भाव में विभिन्न छात्री निवास गुड़िक छात्री माने नाबालिका छात्री माने गर्भवती हवा घटना मध्य सामना को आसी प्रसंग करी खास करी बेबीना घटना को प्रसंग करी पिपिली पीड़िता घटना को प्रसंग करी बीजेपी महिला मोर्चार कर्मी माने सामना को आसी एवं रास्ता को ओह्लाई नवीन निवास घेराव पाई जाते सीधा सड़क मुख्यमंत्री को प्रतिवाद जनवाई जाता बेले पुलिस अटकई शिशु भवन छक ये तार दृश्य दुईट दृश्य आप देखुंज ब्यारिकेड जो कर पुलिस पक्षर से ब्यारिकेड को भांगी उपाड़ी आग को धसई पशा को उद्यम करजेपी महिला मोर्चार कर्मी माने पुलिस सहित मुहांमुह परिस्थिति सृष्टि होती शिशु भवन छक हजार हजार संख्यार विक्षोभकारी सामिल होती राज्य विभिन्न स्थान चूड़ी संग्रह कर सरकार को चूड़ी देखा प्रतिवाद कर जनइबे जे महिला माने किभली भाव में असुरक्षित अच्छा एक अभोग आल और से अभोग को आधार करत बड़ विक्षोभर आयोजन कर शोभायात्र आयोजन कर राज्य में महिला मैंने असुरक्षित राज्य छात्री मैंने असुरक्षित विभिन्न छात्री नवास गुड़िक जो भाव निकट में अनेक घटना कंधमाल हो बा कलाहांडी हो सामना को आसी छात्री माने हॉस्टल रे गर्भवती होती नाबालिका छात्री माने एवं ताकु मध्य इश्यू करा जाय छी दल तरफ एवं सरकार को घेरिया उद्यम करा जाय छी। सेपटे पिपिली घटना रे सात वर्ष पर भी न्याय न मिली पारिबा एवं ताकु नहीं कि एवं अभियुक्त माने निर्दोष रे खलास हवा कोर्ट को क्राइम ब्रांच प्रमाण जुटाई न पारिबा ए सब
ଘଟଣାକୁ ଇସ୍ୟୁ କରିଛି ଦଳ ଏବଂ ମହିଳା ପ୍ରସଙ୍ଗକୁ ନେଇକି ଯେହେତୁ ନିର୍ବାଚନ ବର୍ଷ ଆଉ ନିର୍ବାଚନକୁ ସମୟ ପାଖେଇ ଆସୁଛି ତ ଏଭଳି ସ୍ଥିତିରେ ସରକାରଙ୍କୁ ଘେରିବା ପାଇଁ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଭରପୁର ଉଦ୍ୟମ କରିଛି। ଇଏ ହେଉଛି ଶିଶୁଭବନ ଛକରୁ ଆପଣ ଦେଖିପାରୁଛନ୍ତି ତାର ଚିତ୍ର ଏବଂ ଖାସ କରି ପିପିଲି ପୀଡ଼ିତା ଘଟଣାରେ ଯେଉଁଭଳି ଭାବରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ସରକାରଙ୍କ ଉପରେ ଚାପ ପକାଯାଇଥିଲା ଏବଂ ଶେଷରେ ମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଥିଲା ପ୍ରଦୀପ ମହାରଥୀଙ୍କୁ, କିନ୍ତୁ ଆନ୍ଦୋଳନ ସେତିକିରେ ଥମି ନାହିଁ ଏବଂ ନିକଟରେ ଗୋଟିଏ ପରେ ଗୋଟିଏ ଇସ୍ୟୁ ସରକାରଙ୍କ ବିରୋଧରେ ଆସୁଛି ବା ସରକାରଙ୍କୁ ଅଡୁଆରେ ପକାଇଲା ଭଳି ଇସ୍ୟୁ ଆସୁଛି ମହିଳା ପ୍ରସଙ୍ଗରେ। ଖାସ କରି ଆମେ ଦେଖିବା ଯେ ନିକଟରେ କନ୍ଧମାଳ ଏବଂ କଳାହାଣ୍ଡିରେ ଯେଉଁଭଳି ଭାବରେ ଛାତ୍ରୀ ନିବାସରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ଏବଂ ସନ୍ତାନ ପ୍ରସବ କରିବା ଘଟଣା ସାମ୍ନାକୁ ଆସିଛି ଏବଂ ତାକୁ ନେଇ ମଧ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦକୁ ଅଧିକ ଶାଣିତ କରିଛି ଭାରତୀୟ ଜନତା ପାର୍ଟି। ମହିଳା ମୋର୍ଚ୍ଚାର ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଳର ଯେଉଁମାନେ ରହିଛନ୍ତି ଅଭିନେତ୍ରୀ ରହିଛନ୍ତି, ଯେଉଁମାନେ ଚେହେରା ରହିଛନ୍ତି, ମହେଶ୍ୱତା ରାୟ କୁହନ୍ତୁ ବା ପଶ୍ଚିମବଙ୍ଗରୁ ଆସିଥିବା ଜଣାଶୁଣା ଅଭିନେତ୍ରୀ ରୂପା ଗାଙ୍ଗୁଲି ହୁଅନ୍ତୁ ବା ଦଳର ଆପଣ ଶୁଣିଥିଲେ ପ୍ରତିକ୍ରିୟା ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ଆନ୍ଦୋଳନର ଏ ରାଲିର ନେତୃତ୍ୱ ନେଉଥିଲେ ଏବଂ ସେମାନେ ଆସିଛନ୍ତି ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି, ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇଛନ୍ତି ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ। ନବୀନ ନିବାସକୁ ଘେରାଉ କରିବା ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରତିବାଦ ଜଣାଇବା ପାଇଁ ଯାଉଥିବା ସମୟରେ ପୁଲିସ ତାଙ୍କୁ ଅଟକାଇଛି ଶିଶୁଭବନ ଛକରେ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଥିବା ଏବଂ ମହିଳାମାନଙ୍କ ବିରୋଧରେ ଅପରାଧ ରାଜ୍ୟରେ ବଢ଼ି ଚାଲିଥିବା ତାର ପ୍ରତିବାଦ କରି ବିଜେପି ପକ୍ଷରୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏ ଶୋଭାଯାତ୍ରା କରାଯାଇଛି ଯେଉଁଥିରେ କି ହଜାର ହଜାର ମହିଳା ସାମିଲ ହୋଇଛନ୍ତି। ସେ ସାଧାରଣ କର୍ମୀ ହୁଅନ୍ତୁ ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ମହିଳା ସଂଗଠନର ବିଜେପିର, ସମସ୍ତେ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ ଏବଂ ଯେଉଁମାନେ ଦଳରେ ରହିଛନ୍ତି ଅଭିନେତ୍ରୀମାନେ ଯେଉଁମାନେ ବିଜେପିରେ ରହିଛନ୍ତି ସେମାନେ ମଧ୍ୟ ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଆପଣ କିଛି ସମୟ ତଳେ ଶୁଣୁଥିଲେ ମଧ୍ୟ ଅଭିନେତ୍ରୀ ଅନୁ ଚୌଧୁରୀ ମହେଶ୍ୱତା ରାୟଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ ପୁଲିସକୁ ଶେଷରେ ବଳ ପ୍ରୟୋଗ କରିବାକୁ ପଡ଼ିଛି କାରଣ ନାଛୋଡ଼ ବନ୍ଧା ମହିଳା ମୋର୍ଚ୍ଚାର କର୍ମୀମାନେ ଆମେ ନବୀନ ନିବାସ ଅଭିମୁଖେ ଯିବୁ ଏବଂ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, କିନ୍ତୁ ନ ମାନିବାରୁ ଶେଷରେ ପୁଲିସ ସେମାନଙ୍କୁ ଉଠାଇ ନେଇଯାଉଛି ଭ୍ୟାନ୍ ଭିତରକୁ। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୁଲିସ ସହିତ ପ୍ରବଳ ଧସ୍ତାଧସ୍ତି ଚାଲିଛି। ମହିଳା ପୁଲିସମାନେ ଗୋଟେ ପଟେ ଅଛନ୍ତି ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ନାଛୋଡ଼ ବନ୍ଧା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ପ୍ରସଙ୍ଗ କରିଛନ୍ତି ମହିଳା ସୁରକ୍ଷାରେ ସରକାରଙ୍କ ବିଫଳତା ଅଭିଯୋଗ ଆଣିକି ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରାଯାଇଛି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ। ଆପଣ ଦେଖିପାରୁଛନ୍ତି ଯେଉଁଥିରେ କି ଦଳର ଆଗଧାଡ଼ିର ନେତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ମହିଳା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ପରିସ୍ଥିତି ଦେଖୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ଶକ୍ତି ସିଧାସଳଖ ଦେଖିପାରୁଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ କିଭଳି ବର୍ତ୍ତମାନ ଯେଉଁ ରହିଛି ସଚିବାଳୟ ଘେରାଉ କରିବା ପାଇଁ ସଚିବାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖିପାରୁଛନ୍ତି ପୋଲିସ ଉପରେ ଏବଂ ପୋଲିସ ଉପରେ ଉଦ୍ୟମ କରୁଛନ୍ତି, ବାରିକେଡ୍ ଭାଙ୍ଗି ଦଶେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ବିଜୟ କେନ୍ଦ୍ରାପଲ୍ଲୀ କହିବି, ପାଖାପାଖି 15-20 ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ଆହୁରି ମଧ୍ୟ ମହିଳା ମୋର୍ଚ୍ଚା ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚାଲିଛି। ଦେଖିପାରୁଛନ୍ତି ସିଧାସଳଖ ପିଏମ୍ଜିରୁ ସିଧାସଳଖ ବିଜୁଆଲ ଯେଭଳି ଭାବେ ମହିଳା ମୋର୍ଚ୍ଚାର କର୍ମୀମାନେ ଦେଖନ୍ତୁ ବାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ବାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଇଏ ହେଉଛି ସେଇ ବିଜୁଆଲ ଲୟର ପିଏମ୍ଜି ରହିଛି, ଯେଉଁ ପିଏମ୍ଜିରୁ ଲୟର ପିଏମ୍ଜି ଧସ୍ତାଧସ୍ତି ଚାଲିଛି ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ, ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ଭିତରେ ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି ଶକ୍ତିଶାଳୀ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆମେ କିଛି ସମୟ ତଳେ ଦେଖୁଥିଲୁ କିଛି ମହିଳା ମୋର୍ଚ୍ଚା କର୍ମୀଙ୍କୁ ମଧ୍ୟ ପୁଲିସ ପକ୍ଷରୁ ଉଠାଇ ନିଆଯାଇଥିଲା, ତ କେତେ ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀ ଏଥିରେ ସାମିଲ ଅଛନ୍ତି ଏବଂ ପରିସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ପାଖାପାଖି 3-4 ହଜାର ମହିଳା ମୋର୍ଚ୍ଚାର କର୍ମୀମାନେ ଆସିଛନ୍ତି ଆଉ ଆପଣ ଦେଖିପାରୁଛନ୍ତି ଯେଭଳି ଆମେ ବର୍ତ୍ତମାନ ସ୍ଥିତି କହିପାରିବା ଭୁବନେଶ୍ୱର ଲୋୟର ପିଏମ୍ଜି ଯେଉଁଠିକି ବର୍ତ୍ତମାନ ପୋଲିସ ସହିତ ବିଜେପିର ମହିଳା କର୍ମୀଙ୍କ ଭିତରେ ବର୍ତ୍ତମାନ ଦସ୍ତାଦ ଚାଲିଛି ସେମାନଙ୍କ କହିବା କଥା ହେଲାକୁ ସେମାନେ ସଚିବାଳୟ ଆଡ଼କୁ ଧସାଇ ପଶିବା ପାଇଁ ଉଦ୍ୟମ କରୁଥିଲେ କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଛି ଦେଖନ୍ତୁ କିଭଳି ଭାବେ କଣ୍ଡିସନ ଚାଲିଛି ପୋଲିସ ଏବଂ ଗୋଟେ ପ୍ରକାର ପୋଲିସ ଏବଂ ମହିଳା ମୋର୍ଚ୍ଚା ସଦସ୍ୟଙ୍କ ଭିତରେ ଗୋଟେ ଚାଲିଛି ଦସ୍ତାଦସ୍ତି କିଭଳି ଭାବେ ସେମାନେ ବାରିକେଡ୍ ଭାଙ୍ଗିବେ ଏବଂ ବାରିକେଡ୍ ଭାଙ୍ଗି ସେମାନେ ସଚିବାଳୟ ଆଡ଼କୁ ମୁହାଇବେ ଦେଖନ୍ତୁ ତାଙ୍କ ଯେତେବେଳେ 3-4 ହଜାର ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆସୁଛନ୍ତି ସେମାନଙ୍କର ଲକ୍ଷ୍ୟ ଥିଲା କି ସେମାନେ ପୋଲିସକୁ ବାରିକେଡ୍ ଭାଙ୍ଗିବେ ଏବଂ ପୋଲିସ ବାରିକେଡ୍ ଭାଙ୍ଗିବା ପରେ ସେମାନେ ସଚିବାଳୟ ଆଡ଼କୁ ଧସାଇ ପଶିବେ ଦେଖୁଛନ୍ତି ବର୍ତ୍ତମାନ ଗିରଫ ସଂଖ୍ୟା ଆରମ୍ଭ ହୋଇଛି ବର୍ତ୍ତମାନ ଦେଖୁଛନ୍ତୁ ଜଣଙ୍କ ପରେ ଜଣେ ଯୋଉ କର୍ମୀ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚା କର୍ମୀ ସେମାନଙ୍କୁ ବର୍ତ୍ତମାନ ଗିରଫ ଆରମ୍ଭ ହୋଇଛି ଅଛନ୍ତି ଦେଖନ୍ତୁ ଏଭଳି ଜଣକୁ ନିଆଯାଉଛି ବର୍ତ୍ତମାନ କହିବି ଦେଖନ୍ତୁ କିଭଳି ଭିଜୁଆଲ ବର୍ତ୍ତମାନ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି ଆମମାନେ ଯେହେତୁ ପୋଲିସ ବାରିକେଡ୍ ଭାଙ୍ଗି ପଶିବା ପାଇଁ ଉଦ୍ୟମ କରୁଥିଲେ ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯାଇଛି ମ୍ୟାଡାମ କଣ କହିବେ ଗତ 1 ତାରିଖରୁ 21 ତାରିଖ ଆମେ ଗୋଟେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ବେବିନାକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ଆମେ ଡାକରା ଦେଇଥିଲୁ ନ୍ୟାୟ ହେଉଛି ତାର ବେବିନାକୁ ଯେଉଁ ଗଣ ବଳାତ୍କାର ହୋଇଥିଲା ଏବଂ ତାର ଦୀର୍ଘ 7 ବର୍ଷ ପରେ ଯେଉଁ ଢଙ୍ଗରେ ତାର ନ୍ୟାୟ ବାହାରିଲା ସେ ନ୍ୟାୟକୁ ଆମେ ବିରୋଧ କରୁଛୁ ଯେ ସେଥିରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲା ଏବଂ ମନ୍ତ୍ରୀ କହିଲେ ଯେ ଏଥିରେ ବେବିନାର ଆତ୍ମାକୁ ଇସ୍ତଫା ଦେଇସାରିଲେଣି ମ୍ୟାଡମ ବର୍ତ୍ତମାନ ଆମର ଦାବି ହେଉଛି ଯେ ଗୃହ ବିଭାଗର ଯିଏ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱରେ ରହୁଛି ଆପଣଙ୍କର ବିଭାଗ ତାଙ୍କର ଇଏ ବିଭାଗରେ ଅନ୍ୟାୟ ବିରୋଧ ଆଚରଣ ଇଏ କଥା ଯେଉଁ ହେଉଛି ତାହେଲେ ନବୀନ ପଟ୍ଟନାୟକ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର ନହେଲେ ବେବିନାର ଆତ୍ମାକୁ ନ୍ୟାୟ ମିଳିବ ନାହିଁ ବେବିନାର ପରିବାରକୁ ସମ୍ମାନ ମିଳିବା ଦରକାର ଇଏ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ ସମ୍ମାନ ଦେଇପାରୁନାହିଁ ଇଏ ଚୁଡି ପିନ୍ଧିବା ଲାୟକ ଗୋଟେ ସ୍ତ୍ରୀ ଲୋକର ଯାହା ଅବସ୍ଥା ଆମେ ଦେଖିପାରୁଛନ୍ତି ବର୍ତ୍ତମାନ ମନ୍ତ୍ରୀଙ୍କ ପରେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ଦେଖୁଛନ୍ତି କିଭଳି ଆମେ ବର୍ତ୍ତମାନ ଯେତେ ସବୁ ଯେତେମାନେ ଯେଉଁଭଳି କି ବର୍ତ୍ତମାନ ସଚିବାଳୟକୁ ଧସାଇ ପଶିବା ପାଇଁ ଉଦ୍ୟମ କରୁଥିଲେ ପୋଲିସ ସହିତ ବିଜେପି କର୍ମୀଙ୍କ ସହିତ ଗୋଟେ ଧସ୍ତାଧସ୍ତି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ପୋଲିସ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଗିରଫ କରୁଛି ମାନେ କଣ କହିବେ ଆଜି ଆପଣଙ୍କୁ ଗିରଫ କରାଯାଉଛି ଇଏ ଗିରଫ ଇଏ ଆନ୍ଦୋଳନ ଇଏ ସରିବ ନାହିଁ ଇଏ ଆନ୍ଦୋଳନ ଆଜି ଏକ ରକମର କହିବାକୁ ଗଲେ ଆମେ ଯଦିଓ 1-21 ଡାକରା ଦେଇଥିଲୁ ଆଜି ଯେଉଁ ଢଙ୍ଗରେ ଆମକୁ ବିରୋଧ କରାଗଲା ଏଥିରୁ ଜଣାପଡୁଛି ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ତୀବ୍ରତର କୁହାଯିବ ଆପଣ ସେପଟେ ଦେଖିବେ ଆମ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଦେଖିପାରୁଛନ୍ତି ଭୁବନେଶ୍ୱର ପିଏମ୍ ସିଧାସଳଖ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ସହିତ ମହିଳା ମୋର୍ଚ୍ଚାର ଗୋଟେ ଦସ୍ତାଦସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ବାରିକେଡ୍ ଭାଙ୍ଗି ସେମାନେ ସଚିବାଳୟ ଆଡ଼କୁ ମୁହାଇବାକୁ ଉଦ୍ୟମ କରୁଥିଲେ ସେତେବେଳେ ପୋଲିସ ସହିତ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କର ଗୋଟେ ସ୍ଥିତି ମୁହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ବର୍ତ୍ତମାନ ଦେଖନ୍ତୁ ଜଣଙ୍କ ପରେ ଜଣେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି ଶକ୍ତିଶାଳୀ ଧନ୍ୟବାଦ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଦୁଇଟି ସ୍ଥାନର ଚିତ୍ର ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ହେଉଛି ଲୋୟର ପିଏମ୍ଜି ଏଠି ସଚିବାଳୟ ଘେରାଉ ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଆସିଛନ୍ତି ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ତାଙ୍କୁ ମଧ୍ୟ ପୋଲିସ ଅଟକାଇଛି ଦୁଇଟି ଜାଗାରେ ମୁହାମୁହିଁ ପରିସ୍ଥିତି ହଜାର ହଜାର ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏକାଠି ହୋଇଛନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ଖାସ କରି ମହିଳାମାନଙ୍କୁ ସୁରକ୍ଷା ମହିଳାମାନଙ୍କ ବିରୋଧରେ ଅପରାଧ ଯେଉଁଭଳି ଭାବରେ ବଢ଼ିଯାଇଛି ତାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରାଯାଇଛି ରାଜ୍ୟସାରାରୁ ଚୁଡ଼ି ସଂଗ୍ରହ କରି ଅଣାଯାଇଛି ସରକାରଙ୍କ ଉଦ୍ଦେଶ୍ୟରେ ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଦୁଇଟି ସ୍ଥାନର ଦୃଶ୍ୟ ନବୀନ ନିବାସ ଘେରାଉ ଏବଂ ଅନ୍ୟପଟେ ସଚିବାଳୟ ଘେରାଉ ପାଇଁ ଯାଉଥିବା ବେଳେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରାଯାଇଛି ଏବଂ ଗିରଫଦାରୀ ମଧ୍ୟ ଚାଲିଛି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଆନ୍ଦୋଳନ ସ୍ଥଳରୁ ଗିରଫ କରାଯାଉଛି ଲୋୟର ପିଏମ୍ଜି ଗୋଟେପଟେ ଏବଂ ଅନ୍ୟପଟେ ଶିଶୁଭବନ ଛକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଇଏ ହେଉଛି News18 Odia ମାଧ୍ୟମରେ ଦୁଇଟି ସ୍ଥାନର ଦୃଶ୍ୟ ହଜାର ହଜାର ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ ଏ ଶୋଭାଯାତ୍ରାରେ ତ ଦୁଇଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଗତ ଦିନରେ ମହିଳାମାନଙ୍କର ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି ମହିଳାମାନଙ୍କର ଅପରାଧ ଘଟଣା ସାମ୍ନାକୁ ଆସିଛି ଖାସ୍ କରି ପିପିଲି ଗଣଦୁଷ୍କର୍ମ ଘଟଣା ଯେଉଁଥିରେ କି ଅଭିଯୁକ୍ତମାନେ ଖଲାସ ହୋଇଯିବା ପରେ ବିରୋଧୀମାନଙ୍କୁ ଏକ ବଡ଼ ପ୍ରସଙ୍ଗ ମିଳିଯାଇଥିଲା ସରକାରଙ୍କୁ ଘେରିବା ପାଇଁ କାରଣ 7 ବର୍ଷ ତଳେ ଠିକ୍ ଏହି ପ୍ରସଙ୍ଗ ରାଜ୍ୟରେ ବିସ୍ଫୋରକ ରୂପ ନେଇଥିଲା ଏପରିକି ସେତେବେଳେ ବି ତତ୍କାଳୀନ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସେହି ସମାନ ପ୍ରସଙ୍ଗରେ ପୁଣି ଥରେ
ସମାନ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ମନ୍ତ୍ରୀପଦ ଯାଇଛି, ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିଛି। ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇକି ଯେଉଁଭଳି ଭାବରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ ତଳକୋର୍ଟରେ, ଏବଂ ତାକୁ ନେଇକି ସରକାରଙ୍କୁ ଘେରିବା ପାଇଁ, ସରକାରଙ୍କୁ ଚୁଡ଼ି ପିନ୍ଧେଇବା ପାଇଁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ଚୁଡ଼ି ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇ ଅଣାଯାଇଛି ଏବଂ ସଚିବାଳୟ ଘେରାଉ କରାଯାଇଛି। ବ୍ୟାରିକେଡ୍ ଉପରେ ଚଢ଼ି ବ୍ୟାରିକେଡ୍ ଭାଙ୍ଗି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଧସେଇ ବସିବା ପାଇଁ ସଚିବାଳୟ ଭିତରେ ଉଦ୍ୟମ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି। ଗୋଟେ ଗୋଟେ ସଚିବାଳୟ ତ ଅନ୍ୟପଟେ ଶିଶୁ ଭବନ, ଦୁଇଟି ଯାକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦଳର ନେତ୍ରୀମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ବସିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନବୀନ ନିବାସ ଘେରାଉ ଅଭିମୁଖେ ଯାଉଥିବା ବେଳେ ଦେଖିପାରୁଛନ୍ତି ଯେ ଭିଜୁଆଲ ଆପଣ ଲୟର ପିଏମ୍ଜି ରୁ ଜଣଙ୍କ ପରେ ଜଣେ ବିଜେପି କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି ଯେଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ପୁଲିସ ପକ୍ଷରୁ ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ମହିଳାମାନଙ୍କୁ ଭିତରକୁ ଛଡ଼ା ଯାଉନାହିଁ, କିନ୍ତୁ ତା ସତ୍ତ୍ୱେ ମହିଳାମାନେ ନାଛୋଡ଼ ବନ୍ଧା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ସଚିବାଳୟ ଘେରାଉ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ପୁଲିସ ଅଟକାଇଛି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରୁ। ହଜାର ହଜାର ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀ ସାମିଲ ହୋଇଛନ୍ତି ଏ ଶୋଭାଯାତ୍ରା ଆନ୍ଦୋଳନରେ ଏବଂ ସରକାରଙ୍କୁ ଘେରିବା ପାଇଁ ସିଧାସଳଖ ସରକାରଙ୍କୁ ଟାର୍ଗେଟ, ମହିଳା ସୁରକ୍ଷାରେ ସରକାରଙ୍କର ବିଫଳତା ଅଭିଯୋଗ ଆଣି ଚୁଡ଼ି ଦେଖାଇକି ହିଁ ଯିବୁ, ଚୁଡ଼ି ଛୁଆଇକି ଯିବୁ, ଚୁଡ଼ି ପିନ୍ଧାଇକି ଯିବୁ। ସେଥିପାଇଁ କାରଣ 19 ବର୍ଷରେ ଯାହା ଚାଲିଛି ଏଠି ମହିଳା ବିରୋଧୀ କାର୍ଯ୍ୟ ଚାଲିଛି, ମହିଳା ଅତ୍ୟାଚାରିତ ହୋଇଛି, ପ୍ରତ୍ୟେକ ଦିନ 600 ଜଣ ନାବାଳିକ ବଳାତ୍କାର ଶିକାର ହେଉଛନ୍ତି। ବେବିନା କଥା କୁହନ୍ତୁ, 7 ବର୍ଷ ପରେ ବି ସରକାର ତାକୁ ନ୍ୟାୟ ଦେଇପାରିଲେନି। ଆଜି ଗୋଟେ ବେବିନା ନୁହେଁ, ଶହ ଶହ ବେବିନା, ତେଣୁ ସେ ବେବିନା ଗୋଟେ ବେବିନା ବଦଳରେ ଶହ ଶହ ବେବିନା ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ଜବାବ ମାଗୁଛି ଓଡ଼ିଶା, ଆଉ ଯାହାର ପ୍ରତିଫଳ ଆପଣ ଦେଖିପାରୁଛନ୍ତି। ସିଧାସଳଖ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଯେତେବେଳେ ସେଥିପାଇଁ ଆଡ଼କୁ ଯାଉଥିଲେ ସେତେବେଳେ ପୋଲିସ ସହିତ ଘଟଣାଟି ସୃଷ୍ଟି ହୋଇଛି। ବର୍ତ୍ତମାନ ଜଣଙ୍କ ପରେ ଜଣେ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ମହିଳାମାନଙ୍କର ବିକ୍ଷୋଭ ବିସ୍ଫୋରକ ରୂପ ନେଉଛି, ଉଗ୍ର ରୂପ ନେଉଛି। ମହିଳାମାନେ ନାଚୋଡ଼ ବନ୍ଧା, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ସେମାନେ ପଛକୁ ହଟିବାକୁ ନାରାଜ, ବରଂ ଆଗକୁ ବ୍ୟାରିକେଡ୍ ଡେଇଁ ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି News18 ଓଡ଼ିଆ ମାଧ୍ୟମରେ ଯେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ କିଭଳି ଭାବରେ ରକ୍ତମୁଖା ହୋଇଛନ୍ତି ଏବଂ ସେମାନେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ସେମାନେ ସାମ୍ନାକୁ ଆସିଛନ୍ତି। ବହୁ ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀ ଆପଣ ଦେଖୁଛନ୍ତି, ମହିଳା ପୋଲିସମାନେ ମଧ୍ୟ ମୁତୟନ ଅଛନ୍ତି ଅଟକାଇବା ପାଇଁ, କିନ୍ତୁ ଏମାନେ ମାନିବାକୁ ନାରାଜ ଏବଂ ସେମାନଙ୍କର ଦାବି ଯେ ଆମେ ସରକାରଙ୍କୁ ଆମର ଦାବି ଜଣାଇବୁ, ପ୍ରତିବାଦ କରିବୁ ସରକାରଙ୍କ ବିରୋଧରେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗକୁ ନେଇକି। ପୋଲିସ ମହିଳାମାନଙ୍କୁ ମଧ୍ୟ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଗିରଫ କରି ସେମାନଙ୍କୁ ସେଠାରୁ ହଟାଇବା ପାଇଁ ଉଦ୍ୟମ ଜାରି ରଖିଛି, କିନ୍ତୁ ତଥାପି ବହୁ ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀ ସାମିଲ ହୋଇଛନ୍ତି ଆନ୍ଦୋଳନରେ, ଆପଣ ଦେଖିପାରୁଛନ୍ତି। ଏ ହେଉଛି ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରୁ ନୂଆପିଏମ୍ଜିରୁ, ଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି News18 ଓଡ଼ିଆ ମାଧ୍ୟମରେ।
ରଣକ୍ଷେତ୍ର ପାଲଟିଛି। ଗୋଟେ କହିବାକୁ ଗଲେ ଲୋୟର ପିଏମ୍ଜି ଗୋଟେ ପଟେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ, ଅନ୍ୟପଟେ ପୁଲିସ ମହିଳା ମୋର୍ଚ୍ଚାର କର୍ମୀମାନେ ଭିତରକୁ ଧସେଇ ପଶି ସଚିବାଳୟ ଆଡ଼େ ଯିବାକୁ ଚାହୁଁଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଛାଡ଼ୁନାହିଁ। ବ୍ୟାରିକେଡ୍ କରାଯାଇଛି, ଲୁହାର ବ୍ୟାରିକେଡ୍, ବାଉଁଶର ବ୍ୟାରିକେଡ୍, ତାକୁ ଅତିକ୍ରମ କରି ମହିଳା ମୋର୍ଚ୍ଚାର କର୍ମୀମାନେ ଭିତରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ, ପୁଲିସ ଯେତେ ଅଟକାଇବା ପାଇଁ ଉଦ୍ୟମ କଲେ ବି ମହିଳା ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି ପୁଲିସ ମହିଳାମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି। ମହିଳାମାନେ ନାଛୋଡ଼ ବନ୍ଧା। ଯେଉଁଭଳି ଭାବରେ ବିଗତ କିଛି ଦିନ ଭିତରେ ରାଜ୍ୟର ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି ମହିଳାଙ୍କ ବିରୁଦ୍ଧରେ ଅପରାଧ ଘଟଣା ନେଇକି, ଏବଂ ତାକୁ ନେଇ ମହିଳାମାନେ ମୋର୍ଚ୍ଚାର କର୍ମୀମାନେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି। ଦୁଇଟି ସ୍ଥାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବିଆର୍ପିଏମ୍ଜି ଏବଂ ଶିଶୁ ଭବନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ମୋର୍ଚ୍ଚାର କର୍ମୀ ଆଜି ଦୁଇଟି ସ୍ଥାନରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି। 1-21 ତାରିଖ ପର୍ଯ୍ୟନ୍ତ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବିଜେପିର, ଏବଂ ସେ ଅନ୍ତର୍ଗତ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ତରଫରୁ ଆନ୍ଦୋଳନ ବିକ୍ଷୋଭ କରାଯାଇଥିଲା, ଏବଂ ଖାସ କରି ବିଜେପି ମହିଳା ମୋର୍ଚ୍ଚା ବିଭିନ୍ନ ସ୍ଥାନରେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗକୁ ନେଇକି, ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ଅପରାଧ ପ୍ରସଙ୍ଗକୁ ନେଇକି ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିଲା, ଏବଂ ଆଜି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଆନ୍ଦୋଳନ। ସଚିବାଳୟ ଏବଂ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଛି, ଯେଉଁଥିରେ କି ଦଳର ବରିଷ୍ଠ ନେତ୍ରୀ, ଏପରିକି ଯେଉଁମାନେ ବିଜେପିରେ ସାମିଲ ହୋଇଥିବା ଚଳଚ୍ଚିତ୍ର ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି, ଏପରିକି ପଶ୍ଚିମବଙ୍ଗରୁ ଅଭିନେତ୍ରୀ ରୂପା ଗାଙ୍ଗୁଲି ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ପ୍ରବୀର, ଏବେ ବି ମହିଳା ମୋର୍ଚ୍ଚାର କର୍ମୀ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ଜାରି ରହିଛି ନା ପୁଲିସ ସମସ୍ତଙ୍କୁ ଗିରଫ କରିସାରିଲାଣି? ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରୁଛି। ପାଖାପାଖି 50 ଅଧିକ ମହିଳା ମୋର୍ଚ୍ଚା ସଦସ୍ୟଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛନ୍ତି। ଏବେ ବି ପିଙ୍କି ପ୍ରଧାନଙ୍କ ସମେତ ଆହୁରି ମହିଳା ମୋର୍ଚ୍ଚାର ଯେଉଁମାନେ ନେତ୍ରୀ ଅଛନ୍ତି ସେମାନେ ଏବେ ବି ଲୟର ପିଏମ୍ଜି ଅଛନ୍ତି, ସେମାନେ ଦଶେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ସଚିବାଳୟକୁ ଦଶେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ବାରିକେଡ୍ ଦେଇ ତାଙ୍କୁ ଅଟକାଇବା ଚେଷ୍ଟା କରୁଛି। କିନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଲୋୟର ପିଏମ୍ଜିରେ ବିଜେପି ମହିଳା ମୋର୍ଚ୍ଚା ଏବଂ ପୋଲିସ ସହିତ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କ ସମେତ ଶତାଧିକ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି ବର୍ତ୍ତମାନ ଲୟର ପିଏମ୍ଜିରେ। ଗୋଟେ ସେମାନେ କହୁଛନ୍ତି କି ବିଜେପି ସରକାରଙ୍କୁ ସେମାନେ ଜବାବ ମାଗୁଛନ୍ତି, ଆଉ ଯେଉଁଭଳି ଭାବେ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଆଉ ସେମାନେ ଯୋଉ ଆଣିଥିଲେ ଯୋଉ ଚୁଡ଼ି ଆଣିଥିଲେ ନାଲି ଚୁଡ଼ି, ସେମାନେ ବିଭିନ୍ନ ଜାଗାରୁ ନାଲି ଚୁଡ଼ି ସଂଗ୍ରହ କରିବା ପରେ ଆଜି ସରକାରଙ୍କୁ ଦେବା ପାଇଁ ଆଣୁଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ସଚିବାଳୟ ଆଡ଼କୁ ମୁହାଉଥିଲେ ସେତେବେଳେ ପୋଲିସ ସହିତ ବିଜେପିର ମହିଳା ମୋର୍ଚ୍ଚାଙ୍କ ସଦସ୍ୟଙ୍କ ଭିତରେ ଗୋଟେ ସୃଷ୍ଟି ହୋଇଥିଲା, ଯୋଉ ହାତାହାତି ସୃଷ୍ଟି ହୋଇଥିଲା, ଏବଂ ବାଉଁଶ ବାରିକେଡ୍ ଭାଙ୍ଗି ସେମାନେ ଉଦ୍ୟମ କରୁଥିଲେ ଭିତରକୁ ପଶିବା ପାଇଁ। କିନ୍ତୁ ବର୍ତ୍ତମାନ ପାଖାପାଖି 50 ଅଧିକ ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବେ ବି ଶତାଧିକ ମହିଳା ମୋର୍ଚ୍ଚାର ସଦସ୍ୟମାନେ ବର୍ତ୍ତମାନ ପିଏମ୍ ଛକରେ ପିଏମ୍ଜି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଦୃଶ୍ୟ। ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଗିରଫ ପରେ ବି ସେମାନେ କର୍ମୀମାନେ ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କର ଏକ ଜିଦ୍, ଆମେ ସରକାରଙ୍କୁ ଭେଟିବୁ ଏବଂ ଚୁଡ଼ି ଉପହାର ଦେବୁ, ଏବଂ ଚୁଡ଼ି ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇଛି। 1-21 ଭିତରେ ଯେଉଁ ଅଭିଯାନ ଚାଲିଥିଲା, ଏବଂ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗକୁ ନେଇକି, ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ଅପରାଧ ପ୍ରସଙ୍ଗକୁ ନେଇକି ଏହି ଆନ୍ଦୋଳନ କରାଯାଇଛି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ।